ପ୍ରତିବର୍ଷ 25 ଡିସେମ୍ବରରେ ଖ୍ରୀଷ୍ଟମାସ ପାଳନ କରାଯାଏ। ଏହି ଦିନକୁ ବଡ଼ଦିନ ମଧ୍ୟ କୁହାଯାଏ। ଏହି ଉତ୍ସବକୁ ଖ୍ରୀଷ୍ଟିଆନମାନେ ଖୁବ୍ ଧୁମଧାମରେ ଉତ୍ସାହର ସହିତ ପାଳନ କରିଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ଖ୍ରୀଷ୍ଟମାସ ଡେକୁ ବଡ଼ଦିନ ଭାବେ କାହିଁକି ପାଳନ କରାଯାଏ? ଡିସେମ୍ବର 25କୁ ସାରା ବିଶ୍ୱ ବଡ଼ଦିନ ଭାବେ ପାଳନ କରିଥାଏ। ଖ୍ରୀଷ୍ଟମାସର ବିଶେଷତ୍ୱ ହେଉଛି ଏହି ପର୍ବ କେବଳ ଖ୍ରୀଷ୍ଟିଆନମାନେ ନୁହେଁ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ପାଳନ କରନ୍ତି। 25 ଡିସେମ୍ବରରେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ, ତେଣୁ ରୋମ୍ର ଲୋକମାନେ 25 ଡିସେମ୍ବରକୁ ରୋମାନ ପର୍ବ ଭାବରେ ପାଳନ କରିବା ସହ ପରସ୍ପରକୁ ଅନେକ ଉପହାର ଦେଇଥାନ୍ତି। କୁହାଯାଏ ଯେ ଧୀରେ ଧୀରେ ଏହି ପର୍ବ ବଡ଼ ହୋଇଗଲା। ଏହାର ମହାନତା ଦେଖି ଲୋକମାନେ ଏହି ଦିନକୁ ଏକ ବଡ଼ ଦିନ ବୋଲି କହିବା ଆରମ୍ଭ କଲେ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏହି ଦିନ ଅନେକ ଦାନ କରାଯାଇଥାଏ, ତେଣୁ ଏହାର ନାମ ହେଲା ବଡ଼ ଦିନ। ବିଶ୍ୱାସ କରାଯାଏ ଯେ ଏହି ଦିନ ରାତି ଅପେକ୍ଷା ଦିନର ସମୟ ବଡ଼ ହୋଇଥାଏ, ଯେଉଁଥିପାଇଁ ଖ୍ରୀଷ୍ଟମାସ ଡେକୁ ବଡ଼ ଦିନ ଭାବେ ପାଳନ କରାଯାଏ। ଖ୍ରୀଷ୍ଟିଆନମାନଙ୍କ ପାଇଁ ଏହା ହେଉଛି ସବୁଠାରୁ ବଡ଼ ପର୍ବ, ସେଥିପାଇଁ ସେମାନଙ୍କ ପାଇଁ ଏହା ସବୁଠାରୁ ବଡ଼ ଦିନ ଅଟେ। ଏହି ଦିନ ଖ୍ରୀଷ୍ଟମାସ ଗଛକୁ ନୂଆ ବୋହୂ ଭଳି ସଜାଇବାର ଏକ ପରମ୍ପରା ମଧ୍ୟ ରହିଛି, କାରଣ ଖ୍ରୀଷ୍ଟମାସ ଗଛକୁ ସକାରାତ୍ମକ ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯେତେବେଳେ ପ୍ରଭୁ ଯୀଶୁ ଜନ୍ମ ହେଲେ, ସମସ୍ତ ଦେବତା ତାଙ୍କୁ ଦର୍ଶନ କରିବାକୁ ଆସି ତାଙ୍କ ପିତାମାତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଖ୍ରୀଷ୍ଟମାସ ଅବସରରେ ପରିବେଶକୁ ବୃକ୍ଷରେ ସଜାଇଥାଏ ଏବଂ ଏହାକୁ ଖ୍ରୀଷ୍ଟମାସ ଟ୍ରି କୁହାଯାଏ। ଏହି ପରମ୍ପରାକୁ ଜର୍ମାନୀ ଆରମ୍ଭ କରିଥିଲା। ସେଣ୍ଟ ବୋନିଫେସ୍ ନାମକ ଜଣେ ଇଂରାଜୀ ମିଶନାରୀ ଏହି ପ୍ରଥା ଆରମ୍ଭ କରିଥିଲେ। କୁହାଯାଏ ଯେ ସେଣ୍ଟ ବୋନିଫେସ୍ ଥରେ ଖବର ପାଇଥିଲା ଯେ କିଛି ଲୋକ ଏକ ବିରାଟ ଓକ୍ ଗଛ ତଳେ ପିଲାମାନଙ୍କୁ ବଳି ଦେବାକୁ ଯାଉଛନ୍ତି। ଏହା ଯେପରି ନ ହୁଏ ସେଥିପାଇଁ ବୋନିଫେସ୍ ନିଜେ ଗଛ କାଟିଲେ, ସମାନ ଗଛର ମୂଳ ନିକଟରେ ଏକ କଦଳୀ ଗଛ ପୋତିଥିଲେ। ଏହାପରେ ବୋନିଫେସ୍ ଲୋକମାନଙ୍କୁ କହିଥିଲେ ଯେ ଏହା ଏକ ପବିତ୍ର ଗଛ ଏବଂ ଏହାର ଶାଖା ସ୍ୱର୍ଗ ଆଡ଼କୁ ଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।